କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ସମ୍ମୁଖରେ କିଛି ଚିତ୍ର ଦେଖିବାକୁ ପାଉଛେ। ଚିତ୍ର ଗୁଡ଼ିକରେ କିଛି ନିର୍ଦ୍ଦିଷ୍ଟ ନାମକରଣ କରାଯାଇଛି। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ, ଏହିପରି ଭାବରେ ଆମେ କିଛି ଚିତ୍ରମାନଙ୍କର ନାଁ ଦେଇଛେ। ତ ଏ ଚିତ୍ରମାନଙ୍କୁ ଭଲ ଭାବରେ ଦେଖିବା, ଆ ଭିତରେ ଆମେ କ'ଣ ଫରକ ଜାଣିପାରୁଛେ? ପ୍ରଥମ ଚିତ୍ରଟିକୁ ଦେଖୁଛେ ଏବଂ ଦ୍ୱିତୀୟ ଚିତ୍ର, କିଛି ଫରକ ଜାଣିପାରୁଛେ? ତୃତୀୟ ଚିତ୍ର ଦେଖୁଛେ, ଚତୁର୍ଥ ଚିତ୍ର ଦେଖୁଛେ। ବର୍ତ୍ତମାନ ଏଠି ଦେଖ, ପଞ୍ଚମ ଚିତ୍ରକୁ ବି ଦେଖିଲେ ଏବଂ ଷଷ୍ଠ ଚିତ୍ର। ତ ଏଇ ଚିତ୍ରମାନଙ୍କ ମଧ୍ୟରେ ଦେଖିବା, କିଛି ଚିତ୍ର ସମ୍ପୂର୍ଣ୍ଣ ରୂପେ କ'ଣ ହେଇଛନ୍ତି? ବନ୍ଦ ହେଇଯାଇଛନ୍ତି, ନୁହେଁ କି? ବନ୍ଦ ନାହାନ୍ତି? ଆଉ ଏପଟେ ଗୋଟେ ଚିତ୍ର ଅଛି, ଇଏ ବି ବନ୍ଦ ଅଛି, ଆମେ ଦେଖିପାରୁଥିବା। ଏଇଟା ଅଛି ନାହିଁ ଏଠି, ଏଇ ଚିତ୍ରଟି ଏଠି ନାହିଁ ନା, ଏଇଟା ବନ୍ଦ ନୁହେଁ। ଏଇ ଚିତ୍ରଟି, ଆରେ ବା, ଇଏ ତ ବନ୍ଦ ଅଛି, ଏବଂ ଏଇ ଚିତ୍ରଟି ଇଏ ବି ବନ୍ଦ ଅଛି। ତେବେ ଏଇ ଯେଉଁ ବନ୍ଦ ଚିତ୍ର ଗୁଡ଼ିକ ଆମେ କିଛି ଦେଖିଲେ, ଆଉ କିଛି ଏଠି ଆମେ ଖୋଲା ଚିତ୍ର ଦେଖିଲେ, ଉନ୍ମୁକ୍ତ ନୁହେଁ? ଏଇ ଉନ୍ମୁକ୍ତ ଚିତ୍ର ଦେଖିଲେ, ଏଠି ଇଏ ଫାଙ୍କା ଅଛି। ତ ଏଠି ବନ୍ଦ ଚିତ୍ର ଗୁଡ଼ିକୁ ଦେଖିଲେ, ଏଇ ବନ୍ଦ ଚିତ୍ର ଗୁଡ଼ିକୁ ଆମେ ଆବଦ୍ଧ ଚିତ୍ର କହୁଛେ, ନୁହେଁ? ଆବଦ୍ଧ ଚିତ୍ର କହୁଛେ। ଏଇ ଆବଦ୍ଧ ଚିତ୍ର ଗୁଡ଼ିକୁ କେଉଁମାନେ ଆବଦ୍ଧ, କିପରି ଆବଦ୍ଧ ହେଇଛନ୍ତି? ଆମେ ଯେଉଁ ଏଠି ପ୍ରଥମ ଚିତ୍ର ଅଛି କିମ୍ବା ଏଠି ପଞ୍ଚମ ଚିତ୍ର ଅଛି, ଇଏ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେଇଯାଇଛନ୍ତି। ଆଉ ଏଠି ଆମେ ତୃତୀୟ ଚିତ୍ର ଗୋଟେ ଦେଖିଲେ, ଗୋଟେ ଷଷ୍ଠ ଚିତ୍ର ଦେଖୁଛେ, ଏମାନେ ବକ୍ରରେଖାମାନଙ୍କ ଦ୍ୱାରା ଆବଦ୍ଧ ଅଛନ୍ତି। ତେବେ କିଛି ଚିତ୍ର ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେବେ, କିଛି ବକ୍ରରେଖାମାନଙ୍କ ଦ୍ୱାରା ଆବଦ୍ଧ ହେବେ। ବର୍ତ୍ତମାନ ଆମର ଯେଉଁ ବିଷୟଟି ଅଛି, ସେଟା ଅଛି ଆବଦ୍ଧ ଚିତ୍ରର ପରିସୀମା, ଯେଉଁଟାକି ଆମର ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 6 ଅନ୍ତର୍ଗତ। ଏ ବିଷୟରେ ଆମେ କ'ଣ ପଢ଼ିବା ନା କେବଳ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରମାନଙ୍କର ପରିସୀମା କିପରି ନିର୍ଣ୍ଣୟ କରାଯାଏ ଆମେ ପଢ଼ିବା। ଏଠି ଗୋଟେ ଚିତ୍ର ଆମେ ଦେଖିବାକୁ ପାଉଛେ, ନୁହେଁ କି? ଏ ତ୍ରିଭୁଜ ଆକୃତିର। ବର୍ତ୍ତମାନ ଆଉ କ'ଣ ଅଛି ଏଥିରେ ନା ଇଏ ଆବଦ୍ଧ ଚିତ୍ର, ଜାଣିପାରିଲେ? ବର୍ତ୍ତମାନ ଏ ଆବଦ୍ଧ ଚିତ୍ରର ବାହୁ ଗୁଡ଼ିକୁ ଭଲ ଭାବରେ ଦେଖିନେବା। କ ଖ ବାହୁ, ଖ ଗ ବାହୁ, ଗ ଏବଂ କ ବାହୁ। ଏଇ ଯେଉଁ କ ଆଉ ଖ ବାହୁ ଅଛି, ତାର ଦୈର୍ଘ୍ୟ କେତେ ଅଛି? 400 ମିଟର। ଖ ଏବଂ ଗ ବାହୁ, ତାର ଦୈର୍ଘ୍ୟ କେତେ ଅଛି? 300 ମିଟର। ଗ ଏବଂ କ ବାହୁ ଏବଂ ଆର ଦୈର୍ଘ୍ୟ କେତେ ଅଛି? 500 ମିଟର। ଏଇ ଯେଉଁ 400 ମିଟର, 300 ମିଟର, 500 ମିଟର, ଇଏ କ'ଣ ନା ଏ ତିନୋଟି ବାହୁର ଭିନ୍ନ ଭିନ୍ନ ଦୈର୍ଘ୍ୟ। ଏଇ ଦୈର୍ଘ୍ୟମାନଙ୍କୁ ଯେତେବେଳେ ଆମେ ମିଶାଇ ଦେବା, ସମଷ୍ଟି କରିନେବା, ସେତେବେଳେ କ'ଣ ନିର୍ଣ୍ଣୟ ହେଇଯିବ? ଆମର ପରିସୀମା। ତେବେ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କୁହନ୍ତି। ବୁଝିହେଲା? ତେବେ ଏଇ ଚିତ୍ରର ପରିସୀମା ଆମେ କେମିତି ବାହାର କରିବା ଦେଖିବା। କ ଖ ବାହୁର ଦୈର୍ଘ୍ୟ ଦେଖିବା। କ ଖ ବାହୁ ଦେଖିଲେ, କ ଖ ବାହୁର ଦୈର୍ଘ୍ୟ କେତେ ଅଛି? 400 ମିଟର। ତାପରେ ଗ ଏବଂ କ, ଗ ଏବଂ ଗ ବାହୁର ଦୈର୍ଘ୍ୟ କେତେ ଅଛି? 300 ମିଟର। ଗ ଏବଂ କ ବାହୁର ଦୈର୍ଘ୍ୟ 500। ଆଉ ଥରେ ଭଲ ଭାବରେ ଦେଖିନେଲେ ପିଲେ, କ ଖ ବାହୁର ଦୈର୍ଘ୍ୟ 400 ମିଟର, ଖ ଗ ବାହୁର ଦୈର୍ଘ୍ୟ 300 ମିଟର, ଗ କ ବାହୁର ଦୈର୍ଘ୍ୟ 500 ମିଟର। ଜାଣିନେଲେ? ବର୍ତ୍ତମାନ ମୋଟ ଉପରେ ଏଇ ଯେଉଁ ଆମର ତ୍ରିଭୁଜଟି ରହିଛି, କ ଖ ଗ ତ୍ରିଭୁଜର ପରିସୀମା। ପରିସୀମା ଅର୍ଥଟି ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ଯେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଇଏ ହେଲା ବାହୁ, ତାର ସବୁଯାକ ଦୈର୍ଘ୍ୟ ଅଛି। ବର୍ତ୍ତମାନ ଏ ଦୈର୍ଘ୍ୟକୁ ଆମେ ସମଷ୍ଟି କରିନେଲେ, 300, 400 ମିଟର, 300 ମିଟର ଯୁକ୍ତ 500 ମିଟର, ମୋଟ ଉପରେ 1200 ମିଟର। ଏଇ ଯେଉଁ 1200 ମିଟର ହେଲା, ବର୍ତ୍ତମାନ ଇଏ ହେଉଛି ଏଇ ଆବଦ୍ଧ ଚିତ୍ରର ପରିସୀମା। ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ, ବର୍ତ୍ତମାନ ଆମେ ଯେଉଁ ଚିତ୍ରଟି ଦେଖୁଛେ, ଇଏ ମଧ୍ୟ ଆବଦ୍ଧ ଚିତ୍ର ଆମେ ଜାଣିପାରୁଛେ। କ ଖ ବାହୁ, ଖ ଘ, ଘ ଗ ଏବଂ ଗ ଆଉ କ ବାହୁ, ଏସବୁ ବାହୁ ଗୁଡ଼ିକୁ ଆମେ ଭଲ ଭାବରେ ଦେଖିଲେ ପିଲେ। ଏବେ ଆମେ ଆମର ଦୈର୍ଘ୍ୟର ଆମେ କ'ଣ ନିର୍ଣ୍ଣୟ କରିବା? ସମଷ୍ଟି ହିଁ ନିର୍ଣ୍ଣୟ କରିବା। ଠିକ୍ ଅଛି? ଏସବୁ ଚିତ୍ର ପାଇଁ, ଏ ଯେଉଁ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରୁଛେ, ବର୍ତ୍ତମାନ ପାଇଁ ଆର କୌଣସି ନିର୍ଦ୍ଦିଷ୍ଟ ସୂତ୍ର ଆମେ ପ୍ରୟୋଗ କରିବା ନାହିଁ, କେବଳ ଦୈର୍ଘ୍ୟମାନଙ୍କର ସମଷ୍ଟି ହିଁ ନିର୍ଣ୍ଣୟ କରିବା। ଠିକ୍ ଅଛି? କ ଏବଂ ଖ ସେ ବାହୁର ଦୈର୍ଘ୍ୟ କେତେ ଅଛି? 300 ମିଟର। ଏଠି ଦେଖୁଛେ ଆମେ ଖ ଆଉ ଗ, ଏ ଦୁଇଟି ଘ ଅଛି, ଖ ଆଉ ଘ, ଏ ବାହୁର ଦୈର୍ଘ୍ୟ 300 ମିଟର। ଘ ଏବଂ ଗ ବାହୁର ଦୈର୍ଘ୍ୟ 400 ମିଟର। ତାପରେ ଗ ଏବଂ କ, ଏ ବାହୁର ଦୈର୍ଘ୍ୟ 400 ମିଟର। ବର୍ତ୍ତମାନ ଆମେ ଏହାକୁ କେବଳ ଯୋଗ କରିବା। 300 ମିଟର ଯୁକ୍ତ 300 ମିଟର ଯୁକ୍ତ 400 ମିଟର ଯୁକ୍ତ 400 ମିଟର, ମୋଟ ଉପରେ ଆସିଲା ଆମର 1400 ମିଟର। ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ଏଇ ଚିତ୍ରଟିର ପରିସୀମା ହେଲା 1400 ମିଟର। ବର୍ତ୍ତମାନ ଆମ ପାଖରେ ଦୁଇଟି ଚିତ୍ର ଅଛି, ଦେଖ ପିଲେ। 1 ନମ୍ବର, 2 ନମ୍ବର ଦିଆଯାଇଛି, ଠିକ୍ ଅଛି? ଇଏ ଆବଦ୍ଧ କ୍ଷେତ୍ର ଅଛି, ଆଉ ଆର ବାହୁ ଗୁଡ଼ିକୁ ଭଲ ଭାବରେ ଦେଖିଦିଅ। ପ୍ରଥମ ଚିତ୍ରଟି କ ଖ ବାହୁ 400 ମିଟର, କ ଗ ବାହୁ 200 ମିଟର, ଗ ଏବଂ ଘ ବାହୁ 500 ମିଟର, ଘ ଆଉ ଖ ବାହୁ 100 ମିଟର। ଦେଖିଦେଲେ? ଏଇ ଚିତ୍ରଟିର ପରିସୀମା ତୁମେ ନିର୍ଣ୍ଣୟ କରି ମୋତେ କହିବ, ମୁଁ ଏହାର ଉତ୍ତର ବାହାର କରିବି ନାହିଁ। ଏବେ 2 ନମ୍ବରଟିକୁ ଭଲ ଭାବରେ ଦେଖ ଚିତ୍ରଟିକୁ। କ ଖ ବାହୁ ଯେଉଁଠି ଦିଆଯାଇଛି, ଏଇଟା 600 ମିଟର ଅଛି। ଖ ଆଉ ଗ 300 ମିଟର। ଗ ଘର ଦୂରତା ଆମେ ଦେଖିବା ଭଲ ଭାବରେ, 400 ମିଟର ଅଛି। ଘ ଏବଂ ଉଁର ଦୂରତା 50 ମିଟର, ଉଁ ଏବଂ ଚର ଦୂରତା 40 ମିଟର, ଚ ଏବଂ ଖର ଦୂରତା 350 ମିଟର। ଭଲ ଭାବରେ ଦେଖିନେଲେ? ଏ ଦୁଇଟି ଚିତ୍ରର ପରିସୀମା ତୁମେ ମୋତେ ନିର୍ଣ୍ଣୟ କରିକି କହିବ, ଠିକ୍ ଅଛି?